ଆଜି ଆମେ ଜାଣିବା ଏକ ପଦରେ ପ୍ରକାଶ କର। ଯେ ଉତ୍କଳର ଲୋକ, ଉତ୍କଳୀୟ। ଯେ ବିଜ୍ଞାନ ଜାଣନ୍ତି, ବୈଜ୍ଞାନିକ। ଯେ ଇତିହାସ ଜାଣନ୍ତି, ଐତିହାସିକ। ଯେ ଭୂଗୋଳ ଜାଣନ୍ତି, ଭୌଗୋଳିକ। ଯେ ସାହିତ୍ୟ ଜାଣନ୍ତି, ସାହିତ୍ୟିକ। ଯେ ଗଣିତ ଜାଣନ୍ତି, ଗାଣିତିକ। ଯେ ସାହାଯ୍ୟ କରେ, ସାହାଯ୍ୟକାରୀ। ଯେ ଶୁଭ କାମନା କରେ, ଶୁଭାକାଂକ୍ଷୀ। ଯେ ନିର୍ଦ୍ଦେଶ ଦିଏ, ନିର୍ଦ୍ଦେଶକ। ଯେ ଯାହାର ଚକ୍ଷୁ ନାହିଁ, ଚକ୍ଷୁହୀନ। ଯେ ଶାସନ କରନ୍ତି, ଶାସକ। ଯେ ତପସ୍ୟା କରନ୍ତି, ତପସ୍ୱୀ। ଯେ ଶିକ୍ଷିତ ନୁହନ୍ତି, ଅଶିକ୍ଷିତ। ଯାହା ସରେ ନାହିଁ, ଅସରନ୍ତି। ଯିଏ ଗାଡ଼ି ଚାଳନା କରେ, ଗାଡ଼ି ଚାଳକ। ଯିଏ ଶିକ୍ଷା ଦିଏ, ଶିକ୍ଷକ। ଯିଏ ସ୍ଥଳରେ ବିଚରଣ କରେ, ସ୍ଥଳଚର। ଯାହା ପଠନର ଯୋଗ୍ୟ, ପଠନୀୟ। ବଳ ନାହିଁ ଯାହାର, ଦୁର୍ବଳ। ଖରାପ ଗୁଣ ଯାହାର, ଦୁର୍ଗୁଣ। ଥିବା ଜିନିଷକୁ ଲୋକ ଲୋଚନକୁ ଆଣିବା, ଆବିଷ୍କାର। ନୂଆ କରି ବାହାର କରିବା, ଉଦ୍ଭାବନ। ଉତ୍କଣ୍ଠାର ସହିତ, ଉତ୍କଣ୍ଠିତ। ଯେ ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ। ଯେ ପରିଶ୍ରମ କରନ୍ତି, ପରିଶ୍ରମୀ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। ଯେ ନିଜ ଅଧୀନରେ ରୁହେ, ସ୍ୱାଧୀନ। ଯେ ପର ଅଧୀନରେ ରହେ, ପରାଧୀନ। ଯାହାର ମୂଳ ନାହିଁ, ନିର୍ମୂଳ। ଖରାପ ଦଶା, ଦୁର୍ଦ୍ଦଶା। ଖରାପ ଚିନ୍ତା, ଦୁଶ୍ଚିନ୍ତା। ଯେ ଭାରତର ଲୋକ, ଭାରତୀୟ। ସରିଲା ଏତିକି। ଆଉ ଆପଣଙ୍କ ପାଇଁ କାମ, ଖରାପ କର୍ମ ଯିଏ କରେ, ଆପଣ ଲେଖନ୍ତୁ ଏଠି। ଯିଏ ଅକ୍ଷର ଶିଖିଛି, ତାକୁ କ'ଣ କୁହାଯାଏ, ଆପଣ ଲେଖନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ କାମ।